ନମସ୍କାର ମୋର ଶ୍ରେଣୀର ଶିକ୍ଷୟିତ୍ରୀ ଓ ସମସ୍ତ ମିତ୍ରମାନେ। ମୋର ନାମ ପିହୁ ଏବଂ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। 26 ଜାନୁଆରୀ ଦିନ ଆମ ଦେଶର ସମ୍ବିଧାନ ଲାଗୁ ହୋଇଥିଲା। ସମ୍ବିଧାନ ଆମକୁ ସମାନ ଅଧିକାର, ସ୍ୱାଧୀନତା ଓ ନ୍ୟାୟ ଦେଇଥାଏ। ଏହି ଦିନ ଆମେ ଆମର ସ୍ୱାଧୀନତା ସଂଗ୍ରାମୀ ଓ ସେନାମାନଙ୍କୁ ସ୍ମରଣ କରୁ। ସ୍କୁଲରେ ଏହି ଦିନ ଜାତୀୟ ପତାକା ଉତ୍ତୋଳନ, ପାରେଡ ଓ ଦେଶଭକ୍ତି ଗୀତ ହୁଏ। ଏହାରୁ ପିଲାମାନଙ୍କ ମନରେ ଦେଶ ପ୍ରତି ଭଲ ପାଇବା ଓ ଗର୍ବ ବଢ଼େ। ଗଣତନ୍ତ୍ର ଦିବସ ଗୁରୁତ୍ୱପୂର୍ଣ୍ଣ ଦିନ, କିନ୍ତୁ ଆମେ କେବଳ ଏକ ଦିନ ପାଳନ କଲେ ହେଲେ ଚାଲିବ ନାହିଁ। ଦେଶ ପ୍ରତି ଆମର ଭଲ ପାଇବା ହେଉଛି ପ୍ରତିଦିନ ନିୟମ ମାନିବା ଓ ଭଲ କାମ କରିବା। କେତେକ ଲୋକ ଏହି ଦିନକୁ କେବଳ ଛୁଟି ଭାବରେ ନେଇଥାନ୍ତି। ସେଥିପାଇଁ ମୋର ମତ ହେଉଛି, ଆମେ ଗଣତନ୍ତ୍ର ଦିବସକୁ ପାଳନ କରିବା ସହିତ ପ୍ରତିଦିନ ଦେଶ ପ୍ରତି ଦାୟିତ୍ୱ ପାଳନ କରିବା ଉଚିତ। ଗଣତନ୍ତ୍ର ଦିବସ ଆମକୁ ଆମ ସମ୍ବିଧାନ ଓ ଦେଶର ଗର୍ବ ବୁଝାଏ। ସେଥିପାଇଁ ଏହାକୁ ପାଳନ କରିବା ଆବଶ୍ୟକ ଏବଂ ଆମେ ପ୍ରତିଦିନ ମଧ୍ୟ ଭଲ ନାଗରିକ ହେବା ଉଚିତ। ଏବଂ ଆମକୁ ଏମିତି ନାଗରିକ କର, ଯେଉଁମାନେ ପ୍ରେମ, ଶାନ୍ତି ଓ ସତ୍ୟରେ ଚାଲିବେ। ହେ ଦେବ, ଆମ ଭାରତକୁ ଆଶୀର୍ବାଦ କର। ଆମେ ଭଲ ପିଲା ହେବା, ଭଲ ନାଗରିକ ହେବା ଓ ଦେଶକୁ ଭଲ ପାଇବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।